ଆମର ସୌରଜଗତରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇ ଚନ୍ଦ୍ର ଆଲୋକିତ ହେଉଛି, ଚନ୍ଦ୍ର ଆଲୋକ ପ୍ରତିଫଳିତ ହୋଇକି ପୃଥିବୀରେ ପଡ଼ୁଛି। କିନ୍ତୁ ଯେତେବେଳେ ଦିନ ବେଳା ସୂର୍ଯ୍ୟ ଆଲୋକରେ ଯେଉଁ ପଟ ସାଇଡ଼୍ ପୃଥିବୀରେ ପଡ଼େ, ସେପଟ ସାଇଡ଼୍ରେ ଦିନ ଦେଖାଯାଏ, ତା'ର ବିପରୀତ ପାର୍ଶ୍ୱରେ ଅନ୍ଧକାର ହେଇଥାଏ, ଯେଉଁଟାକୁ ଆମେ ରାତି କହୁଛେ। ତେଣୁକରି ଦିନ ରାତି ହେବା ପୃଥିବୀର ଆବର୍ତ୍ତନ ଗତି ସହିତ କାହିଁକି ସମ୍ପୃକ୍ତ ନା, ଯେତେବେଳେ ପୃଥିବୀ ବୁଲୁଛି ସେତେବେଳେ ଗୋଟିଏ ପଟ ଦିନ ହେଉଛି, ଅନ୍ୟ ପଟଟି ରାତି। ପୁଣି ଯେତେବେଳେ ପୁନଶ୍ଚ ପୃଥିବୀ ବୁଲି ଆସୁଛି, ଏପଟ ସାଇଡ଼୍ ଦିନ, ସେପଟ ସାଇଡ଼୍ ରାତି। ତ ଚନ୍ଦ୍ର ମଧ୍ୟ ତା ସହିତ ପରିକ୍ରମଣ କରୁଛି। ଗୋଟେ ଏପରି ସମୟ ଆସେ ଯେତେବେଳେ କି ଚନ୍ଦ୍ର କ'ଣ କରେ ନା, ପୃଥିବୀ ଏବଂ ସୂର୍ଯ୍ୟର ମଧ୍ୟବର୍ତ୍ତୀ ସ୍ଥାନକୁ ପଳାଇ ଆସେ। ସେତେବେଳେ କ'ଣ ହୁଏ ନା, ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିବାରୁ ପୃଥିବୀରେ ଏକ ଅନ୍ଧାରିଆ ଅଂଶ ଦେଖାଯାଏ। ଏଇ ଯେଉଁ ଅନ୍ଧାରିଆ ଅଂଶ ଯେଉଁ ଜାଗାରେ ରହିଲା, ସେ ଜାଗାରେ ସୂର୍ଯ୍ୟ ଦେଖାଯିବ ନାହିଁ। ଯେଉଁ ଜାଗାରେ ସୂର୍ଯ୍ୟ ଦେଖା ନଗଲା, ତେଣୁକରି ସେ ଜାଗାରେ ହେଲା ସୂର୍ଯ୍ୟ ପରାଗ। ତେଣୁକରି ଆମେ ଜାଣିଲେ କ'ଣ ନା, ସୂର୍ଯ୍ୟ ପରାଗରେ ସୂର୍ଯ୍ୟ ରହିବ ସାଇଡ଼୍ରେ, ସୂର୍ଯ୍ୟ ଏବଂ ପୃଥିବୀର ମଧ୍ୟବର୍ତ୍ତୀ ସ୍ଥାନରେ କିଏ ରହିବ ନା, ଚନ୍ଦ୍ର। ଯେତେବେଳେ ପୁନଶ୍ଚ କ'ଣ ହୁଏ ନା, ଅମାବାସ୍ୟା, ଏଇଟା ସାଧାରଣତଃ କେବେ ହୁଏ? ଅମାବାସ୍ୟା ତିଥିରେ। ପୂର୍ଣ୍ଣମୀ ତିଥିରେ କ'ଣ ହୁଏ ନା, ପୂର୍ଣ୍ଣମୀ ତିଥିରେ ଯେତେବେଳେ ପୃଥିବୀକୁ ଚନ୍ଦ୍ର ପରିକ୍ରମଣ କରିଥାଏ, ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଆସିକି ପୃଥିବୀ ଉପରେ ପଡ଼େ, ଚନ୍ଦ୍ର ଉପରେ ମଧ୍ୟ ପଡ଼ୁଛି। କିନ୍ତୁ ଯେତେବେଳେ ଚନ୍ଦ୍ର ଆସିକି ପୃଥିବୀ ଏବଂ ସୂର୍ଯ୍ୟର ବିପରୀତ ପାର୍ଶ୍ୱରେ ରହିବ, ସେତେବେଳେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ୁଛି। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବାରୁ ଦେଖନ୍ତୁ ଚନ୍ଦ୍ର କେମିତି ଆମର କଳା ହେଇଯାଉଛି। ତାମାନେ ଏ ଜାଗାରେ କ'ଣ ହେଉଛି ନା, ସେ ଜାଗାର ଅଞ୍ଚଳରେ ଚନ୍ଦ୍ର ଦେଖାଯିବ ନାହିଁ। ଏଇଟାକୁ ଆମେ କହୁଛେ ଚନ୍ଦ୍ର ଗ୍ରହଣ। ତାହେଲେ ଏ ଅବସ୍ଥାନଟି ରହିଲା ଚନ୍ଦ୍ର ଗ୍ରହଣର, ଯେତେବେଳେ କି ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏହି କ୍ରମାନ୍ୱୟରେ ରହିବେ।